ଫାଷ୍ଟ ଯୋଉ ଇଏ କରିବୁ ଯୋଉ ପିଠା ଯେମିତି ତିଆରି ହବ ଆଉ କଲା ବେଳକୁ ସେଟା ବି ଜନ୍ତା ଟାଇପ୍ର ଯେତେବେଳେ କରିଥିଲି ମୋ ମନ ନାହିଁ ସେ ଯେତେବେଳେ ଜନ୍ତା ହେଲା ହଁ ଖାଲଟା ଦେଖିକି କରିସାରିଲା ମାନେ କରିସାରିଲା ପରେ ହଁ ଏବେ ପୁରା ଭଲ ହେଇଛି ଭଲ ହେଇଛି ତାକୁ ସେଇଗୁଡ଼ାକୁ ପୁରା ଉଠେଇଦିଏ ଗୋଟା ଆଉ ଦୁଇଟା ଆମର ପଚିବ ଦେବି ଆଉ ଦେବି